ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଣିକିଆର ବ୍ୟବହାର ବିଷୟରେ ଗପଟିଏ ଶୁଣିବା। ଗୋଟିଏ ଦିନ ଚନ୍ଦାର ବଗିଚାରେ ବହୁତ ବେଶୀ ଫଳ ହେଇଥିଲା। ସେ ଭାବିଲା, ସେ ତାର ସାଙ୍ଗ ଅପୁ, ଗୋଲୁ ଏବଂ ବବନ ପାଇଁ ଚାରୋଟି ଲେଖାଏଁ କଦଳୀ ନେଇ ଗଲେ ଭଲ ହୁଅନ୍ତା। ପିଲାମାନେ, କହିପାରିବ କି ଚନ୍ଦାକୁ କେତେ କଦଳୀ ନେବାକୁ ହେବ? ଅପୁ, ଗୋଲୁ ଏବଂ ବବନ ମୋଟ କେତେ ଜଣ ସାଙ୍ଗ ହେଲେ? ତିନି। ତେବେ ପ୍ରତି ସାଙ୍ଗ ପାଇଁ କେତେ କଦଳୀ ନେବାକୁ ହେବ? ଚାରି। ଚନ୍ଦାକୁ ସାଙ୍ଗମାନଙ୍କ ପାଇଁ ଚାରୋଟି ଲେଖାଏଁ କଦଳୀ ନେବାକୁ ହେବ। ଏହାକୁ ଆମେ କିପରି ଭାବରେ ମଧ୍ୟ ଲେଖିପାରିବା? ତିନି ଥର ବା ଟାଇମ୍ସ ଚାରିଟି କଦଳୀ। ବର୍ତ୍ତମାନ ଏହାକୁ ଆମେ ଗୁଣନ ରୂପରେ କିପରି ଲେଖିବା? ତିନି ଗୁଣନ ଚାରି। ପିଲାମାନେ, ତୁମେ ଚାରିକ ପଣିକିଆ ବ୍ୟବହାର କରି ଏହାର ଉତ୍ତର ଲେଖିପାରିବ କି? ସମ୍ପୂର୍ଣ୍ଣ ଠିକ୍। ଚନ୍ଦା ତାର ତିନି ଜଣ ସାଙ୍ଗ ପାଇଁ 12ଟି କଦଳୀ ନେବାକୁ ପଡ଼ିବ। ଚନ୍ଦା 12ଟି କଦଳୀକୁ ଗୋଟିଏ ଟୋକେଇରେ ରଖିଲା ଏବଂ ସେ ନିଜ ବଗିଚାରେ ବୁଲିବାକୁ ଲାଗିଲା। ଚନ୍ଦା ନିଜର ଆମ୍ବ ଗଛରୁ ବହୁତ ଗୁଡ଼ିଏ ଆମ୍ବ ଏକାଠି କଲା। ବର୍ତ୍ତମାନ ଚନ୍ଦା ସେହି ଆମ୍ବଗୁଡ଼ିକ ଛଅଟି ଆମ୍ବ ପେନ୍ଥାରେ ବାନ୍ଧି ଦେଲା। ଚନ୍ଦା ପାଖରେ ଏହିପରି ଆଠଟି ପେନ୍ଥା ହୋଇଗଲା। ତୁମେ କେହି କହିପାରିବ କି ଚନ୍ଦା ପାଖରେ ମୋଟ କେତୋଟି ଆମ୍ବ ଏକାଠି ହୋଇଗଲା? ଚନ୍ଦା ପାଖରେ ଆଠଟି ପେନ୍ଥା ଅଛି ଏବଂ ପ୍ରତି ପେନ୍ଥାରେ ଛଅଟି ଲେଖାଏଁ ଆମ୍ବ ଅଛି। ଏହାକୁ ଆମେ କିପରି ଲେଖିବା? ଆଠ ଥର ବା ଟାଇମ୍ସ ଛଅ। ବର୍ତ୍ତମାନ ଗୁଣନ ରୂପରେ ଏହାକୁ କିପରି ଲେଖିବା? ଆଠ ଗୁଣନ ଛଅ। ବର୍ତ୍ତମାନ ଛକ ପଣିକିଆ ବ୍ୟବହାର କରି ଏହା ହୋଇଗଲା 48। ଚନ୍ଦା ମୋଟ 48ଟି ଆମ୍ବ ଏକାଠି କଲା। ବର୍ତ୍ତମାନ ଚନ୍ଦାକୁ ନଡ଼ିଆ ଗଛରୁ ନଡ଼ିଆ ତୋଳିବା ଥିଲା, କିନ୍ତୁ ଗଛ ବହୁତ ଉଚ୍ଚ ଥିଲା। ତେଣୁ ସେ ବବନକୁ ସାହାଯ୍ୟ ପାଇଁ ଡାକିଲା। ବବନ ଚନ୍ଦାକୁ କହିଲା ଯେ ସେ ପ୍ରତି ନଡ଼ିଆ ତୋଳିବାକୁ 5 ଟଙ୍କା ନେବେ। ଚନ୍ଦାକୁ ମୋଟ ସାତଟି ନଡ଼ିଆ ତୋଳିବାର ଥିଲା। ଏବେ ଚନ୍ଦା ଭାବୁଛି, ବର୍ତ୍ତମାନ ବବନକୁ ମୋଟ କେତେ ଟଙ୍କା ଦେବାକୁ ହେବ? ପିଲାମାନେ, ତୁମେ ଏହାକୁ ପୂରା ଠିକ୍ ଭାବରେ ସମାଧାନ କରିଛ। ଚନ୍ଦା ବବୁନକୁ 35 ଟଙ୍କା ଦେବ। ଚନ୍ଦା ନଡ଼ିଆ ମଧ୍ୟ ଏକାଠି କରି ଦେଲେ। ବବୁନର ପଇସା ମଧ୍ୟ ଦେଇଦେଲା। ବର୍ତ୍ତମାନ ଦୁହେଁ ଗୋଟିଏ ଗଛ ତଳକୁ ଆରାମ କରିବାକୁ ଚାଲିଗଲେ। ପିଲାମାନେ, ଏହି ପାଠରୁ ଆମେ ପଣିକିଆ ବ୍ୟବହାର କରି ଶିଖିଲେ।